Welcome to my ଦିବ୍ୟ ଚିନ୍ତନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଏହି ଭିଡ଼ିଓରେ ଆମେମାନେ ଆଲୋଚନା କରିବା, କେଉଁ ବ୍ୟକ୍ତି ପରମାତ୍ମାଙ୍କର ପ୍ରିୟ ହୋଇ ରହିଥାଏ। ମୁଖ୍ୟତଃ ଚାରୋଟି ଗୁଣ ଥିବା ବ୍ୟକ୍ତି ପରମାତ୍ମାଙ୍କର ପ୍ରିୟ ହୋଇଥାଏ। ପ୍ରଥମତଃ ହେଉଛି କ'ଣ ନା ନମ୍ରତା, ଦ୍ୱିତୀୟରେ ହେଉଛି ଯୋଗ୍ୟତା, ତୃତୀୟରେ ହେଉଛି ପବିତ୍ରତା, ଚତୁର୍ଥରେ ହେଉଛି ଏକାଗ୍ରତା। ପ୍ରଥମରେ ହେଉଛି କ'ଣ ନା ନମ୍ରତା। ଯଦି ନମ୍ରତା ସ୍ୱଭାବର ବ୍ୟକ୍ତି ଥାଏ, ତାହେଲେ ନିଶ୍ଚିତ ଭାବରେ ହିଁ ସେ ବ୍ୟକ୍ତି ସମାଜରେ ସମ୍ମାନ ଲାଭ କରିଥାଏ, ଯେଉଁ ସମ୍ମାନ ବଳରେ ହିଁ ସେ ନିଜେ ଆନନ୍ଦ ହେବା ସହିତ ପରମାତ୍ମା ମଧ୍ୟ ଆନନ୍ଦ ଲାଭ କରିଥାନ୍ତି। ସେହି ନମ୍ରତା ସ୍ୱଭାବର ବ୍ୟକ୍ତି ପରମାତ୍ମାଙ୍କର ପ୍ରିୟ ହୋଇ ରହିଥାଏ। ଦ୍ୱିତୀୟରେ ଯୋଗ୍ୟତା। ଯଦି ଯୋଗ୍ୟତା ଥିବ ବ୍ୟକ୍ତିଙ୍କ ପାଖରେ, ତାହେଲେ ହିଁ ବ୍ୟକ୍ତି ସଦାସର୍ବଦା ଯେଉଁଠାରେ ଯାଇଥାଉ, ଯେଉଁ ଜାଗାକୁ ଯାଇଥାଉ, ସେ ସ୍ଥାନରେ ସେ ଉଚ୍ଚ ସ୍ଥାନ ପାଇବ। କାରଣ ଯୋଗ୍ୟତାର ସ୍ଥାନ ବ୍ୟକ୍ତି ପାଇଥାଏ। ଯେତେ ବ୍ୟକ୍ତି ଥିବେ, ଯଦି ତାର ଯୋଗ୍ୟତା ଥିବ, ସେ ନିଶ୍ଚିତ ଭାବରେ ହିଁ ସେ ଉଚ୍ଚ ସ୍ଥାନରେ ବସିପାରିବ। ସେହି ସ୍ଥାନକୁ ଦେଖି ହିଁ ପରମାତ୍ମା ଆନନ୍ଦ ଲାଭ କରିଥାନ୍ତି। କାରଣ ସେ ସ୍ଥାନ, ଉଚ୍ଚ ସ୍ଥାନ ପାଇଲା ପରେ ହିଁ ବ୍ୟକ୍ତି ଆନନ୍ଦ ହୋଇଥାଏ। ସେଇ ଆନନ୍ଦରତା ହିଁ ପରମାତ୍ମା ଆନନ୍ଦିତ ହୋଇଥାନ୍ତି। ତେଣୁ ଦ୍ୱିତୀୟ ଯେଉଁ ଯୋଗ୍ୟତା ଥିବା ବ୍ୟକ୍ତି ହିଁ ପରମାତ୍ମାଙ୍କର ପ୍ରିୟ ହୋଇଥାଏ। ତୃତୀୟରେ ପବିତ୍ରତା। ଯଦି ବ୍ୟକ୍ତିଙ୍କ ପାଖରେ ପବିତ୍ରତା ଥିବ, ପବିତ୍ର ସ୍ୱଭାବର ବ୍ୟକ୍ତି ହୋଇଥିବ, ଦୁଷ୍ଟ, କଳହ, ପରଶ୍ରୀକାତରତା, ଅଧର୍ମ, କୁକର୍ମ ବ୍ୟକ୍ତିଙ୍କ ସଙ୍ଗ ନ ହୋଇ ସତ୍କର୍ମ, ସତ୍ଚିନ୍ତା, ସଦ୍ଭାବରେ ହିଁ ସେ ନିଜକୁ ଗଢ଼ି ତୋଳିଥିବ, ତାହେଲେ ହିଁ ନିଶ୍ଚିତ ଭାବରେ ହିଁ ତା ହୃଦୟରେ ପବିତ୍ରତା ଥିବ। ସେଇ ହୃଦୟ ମନ୍ଦିର ଭିତରେ ହିଁ ପରମାତ୍ମା ନିଜେ ଆସି ଆବିର୍ଭାବ ହୋଇ ସେ ବ୍ୟକ୍ତିକୁ ଆନନ୍ଦ ପ୍ରଦାନ କରିଥାନ୍ତି, ଯାହାଦ୍ୱାରା କି ବ୍ୟକ୍ତି ପରମାତ୍ମାଙ୍କର ଦର୍ଶନ ଲାଭ କରିଥାଏ। ପବିତ୍ରତା ବ୍ୟକ୍ତିଙ୍କ ପାଖରେ ଦେଖି ପରମାତ୍ମା ନିଜେ ବ୍ୟକ୍ତିଙ୍କ ପାଖକୁ ହିଁ ଆସି ହିଁ ତାଙ୍କୁ ଦର୍ଶନ ଦେଇଥାନ୍ତି। ତେଣୁ ପବିତ୍ରତା ଗୁଣ ଥିଲେ ବ୍ୟକ୍ତି ପରମାତ୍ମାଙ୍କର ପ୍ରିୟ ହୋଇ ରହିଥାଏ। ଚତୁର୍ଥରେ ଏକାଗ୍ରତା। ଯଦି ବ୍ୟକ୍ତି ଏକାଗ୍ର ହୋଇ କୌଣସି ବି କାର୍ଯ୍ୟ କରେ, ସୁକାର୍ଯ୍ୟ, ଭଲ କାର୍ଯ୍ୟ, ଯଦି ବ୍ୟକ୍ତି ଏକାଗ୍ରତା ହୋଇ କାର୍ଯ୍ୟ କରେ, ତାହେଲେ ହିଁ ସେ ନିଶ୍ଚିତ ଭାବରେ ହିଁ ପ୍ରତିଷ୍ଠା ଲାଭ କରିବ। ପ୍ରତିଷ୍ଠା ଲାଭ କଲେ ସେ ବ୍ୟକ୍ତି ଆନନ୍ଦ ଲାଭ କରିବ। ଆନନ୍ଦ ଲାଭ କଲେ କ'ଣ ହେବ ନା ସେହି ଆନନ୍ଦକୁ ଦେଖି ହିଁ ପରମାତ୍ମା ନିଜେ ହିଁ ଆନନ୍ଦିତ ହେବେ। ତେଣୁ ବ୍ୟକ୍ତିଙ୍କର ଏକାଗ୍ରତାକୁ ଦେଖି ପରମାତ୍ମା ଆନନ୍ଦ ଲାଭ ହୋଇଥାନ୍ତି। ତେଣୁ ଏକାଗ୍ରତା ଥିବା ବ୍ୟକ୍ତି ପରମାତ୍ମାଙ୍କର ପ୍ରିୟ ହୋଇ ରହିଥାଏ। ଆପଣମାନେ ଜାଣିଲେ, ଚାରୋଟି ଗୁଣ ଥିବା ବ୍ୟକ୍ତି ପରମାତ୍ମାଙ୍କର ପ୍ରିୟ। କ'ଣ ସେ ଚାରୋଟି ଗୁଣ? ପ୍ରଥମତଃ ହେଉଛି ନମ୍ରତା, ଦ୍ୱିତୀୟରେ ଯୋଗ୍ୟତା, ତୃତୀୟରେ ପବିତ୍ରତା, ଚତୁର୍ଥରେ ଏକାଗ୍ରତା। ଏଇ ଚାରୋଟି ଗୁଣ ଥିବା ବ୍ୟକ୍ତି ହିଁ ପରମାତ୍ମାଙ୍କର ସଦା ସର୍ବଦା ପ୍ରିୟ ହୋଇ ରହିଥାଏ। କାରଣ ପରମାତ୍ମା ନିଜେ ତ ବ୍ୟକ୍ତିଙ୍କୁ ନିଜ ହାତରେ ସୃଷ୍ଟି କରିଥାନ୍ତି। ଏହି ଚାରୋଟି ଗୁଣ ଯେଉଁ ବ୍ୟକ୍ତିଙ୍କ ପାଖରେ ଥାଏ, ପରମାତ୍ମା ସେ ବ୍ୟକ୍ତିକୁ ହିଁ ଆନନ୍ଦ ପ୍ରଦାନ କରିଥାନ୍ତି, ଯେଉଁ ଆନନ୍ଦ ବଳରେ ବ୍ୟକ୍ତି ହିଁ ସମାଜରେ ନିଜେ ଆନନ୍ଦ ଲାଭ କରିବା ସହିତ ସମସ୍ତ ବ୍ୟକ୍ତିଙ୍କୁ ହିଁ ଆନନ୍ଦ ପ୍ରଦାନ କରିଥାଏ। ତେଣୁ ନିଶ୍ଚିତ ଭାବରେ ବ୍ୟକ୍ତିମାନେ ହିଁ ନିଜର ସ୍ୱଭାବକୁ ପରିବର୍ତ୍ତନ କରିବା ଉଚିତ। ସତ୍କର୍ମ, ସଦ୍ବିଚାର, ସଦ୍ଭାବ ଦ୍ୱାରା ହିଁ ବ୍ୟକ୍ତି ନିଜର ସ୍ୱଭାବକୁ ପରିବର୍ତ୍ତନ କରିବା ଉଚିତ ଏବଂ ଚାରୋଟି ଗୁଣ ବ୍ୟକ୍ତିମାନେ ଆପଣେଇବା ଉଚିତ, ଯାହାଦ୍ୱାରା କି ପରମାତ୍ମା ଆନନ୍ଦ ଲାଭ କରିବା ସହିତ ସେହି ବ୍ୟକ୍ତିକୁ ହିଁ ଆନନ୍ଦ ଦେଇଥାନ୍ତି। ତେଣୁ ଆପଣମାନେ ଭଲ ଭାବରେ ହିଁ ଜାଣିଲେ, ବ୍ୟକ୍ତିଙ୍କ ପାଖରେ ଚାରୋଟି ଗୁଣ ଥିଲେ ପରମାତ୍ମା ଆନନ୍ଦ ସେ ବ୍ୟକ୍ତିକୁ ପ୍ରଦାନ କରିଥାନ୍ତି। ପୁଣି ଆମମାନେ ଆଲୋଚନା କରିବା ପରମାତ୍ମାଙ୍କର ବହୁତ ତଥ୍ୟ, ତତ୍ତ୍ୱ ବିଷୟରେ। ଆପଣମାନେ ମୋର ଦିବ୍ୟ ଚିନ୍ତନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲଟାକୁ ବହୁତ ମାଧ୍ୟମରେ ଦେଖି ମୋତେ ଆନନ୍ଦ ଦେଉଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।